कौन 4 दिन लाई बैलेंस पगैनी काई कौन लई अरे पकेन की बड़े तोर भीतर चिंता कहां गेलो हैं एते हो सब बेसर उड़ जा हो जा सागर बड़े बुढ़िया रबड़ उठा अगला ଯଦି ଆପଣମାନେ ଏମିତି ମଦ ପିଇକି ନାଳ ସାଇଡ଼୍ରେ କେନାଲ ସାଇଡ଼୍ରେ ନାଳ ଭିତରେ ଡ୍ରେନ୍ ଭିତରେ ରୋଡ଼ ସାଇଡ଼୍ରେ ଆଉ ମା ଭଉଣୀ ଗାଳି ଦେବାର ଏକ୍ସପର୍ଟ ଅଛନ୍ତି ତାହେଲେ ଗୋଟେ କ୍ୱାଟ୍ ଗୋଟେ ହାଫ୍ ପିଅନ୍ତୁ। ସେତିକିରେ ଯଦି ଆପଣଙ୍କ ମନ ନ ମାନୁଛି ତାହେଲେ ଚରସ ଗଞ୍ଜେଇ ଟିକେ ମାରିଦିଅନ୍ତୁ, ତାପରେ ଦେଶୀ ଟିକେ ମାରିଦେବେ। ସୋ ବ୍ୟୁଟିଫୁଲ୍, ସୋ ଏଲିଗେଟ୍, ଲାଇକ୍ ଜଷ୍ଟ ଲୁକିଂ ଅଫ୍ ୱାଓ ୱାଓ। ଆରେ ହେଇ ପିଲାଟା ଏଠି କ'ଣ କହୁଛି କି ରେ? ଏଠି କ'ଣ କହୁଛୁ ରେ? କ'ଣ କହୁଛୁ ରେ? କ'ଣ ଟୋପିରେ କ'ଣ ଖାଇ ଦେଖି କ'ଣ ଟୋପିରେ କ'ଣ ଆମେ ଗଢ଼ିବୁ ନୂଆ ଓଡ଼ିଶା? ହଁ ତମେ ନୂଆ ଭାଇ ନୂଆ ଓଡ଼ିଶା ଗଢ଼ୁଛ, ତମେ ନୂଆ ଓଡ଼ିଶା ଆଉ ତମେ ନିଶ୍ଚିତ ଭାବେ ନୂଆ ଓଡ଼ିଶାଟା ଗଢ଼ିବ। ଏମିତି କାନ୍ଥ ବାଡ଼ରେ ଚିତ୍ର ବିଚିତ୍ର କରି ନୂଆ ଓଡ଼ିଶାଟା ଗଢ଼ୁଛ। ତମମାନଙ୍କୁ ମୁଁ ଆମ ନବୀନ ବାବୁଙ୍କୁ କହିକି ଗୋଟେ ପୁରସ୍କାର ଦେବି। ମାରିଛ ସଂସ୍ଥା ଚାଲୁ ନିଅ ପିନ୍ଧ ଆଉ କାମ ଲାଗିଯାଅ। ହଁ ଚାଲୁ ଯାଉ ସଂସ୍ଥା ଚାଲୁ ए भाई ए कौन हला कौन हला तू हरी साधुटा ना ये वीडियोटा देखिले वीडियोटा देखिलु बड़ा बड़ा बस डिफॉल्ट कर ए पड़ी चले मार ए धो